ଆମ ରାଜ୍ୟରୁ ଯେଉଁ ଚାରିଜଣ ପଦ୍ମଶ୍ରୀ ପାଇଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଜି ସ୍ୱାଧୀନତା ଦିବସରେ ଏବଂ ଏମାନେ ଆମ ଓଡ଼ିଶାର ଗର୍ବ ଗୌରବ ଯେଉଁମାନଙ୍କୁ ସାଧାରଣ ତଳ ପାହାଚରେ ଥିବା ଲୋକ ଯେଉଁମାନେ ନିଷ୍ଠାରେ ନିଜର ଯୋଗ୍ୟତା ପ୍ରତିପାଦନ କରିପାରିଛନ୍ତି ଯେଉଁମାନଙ୍କୁ ଗାଁର ଯେଉଁମାନଙ୍କୁ କେହି ଜାଣୁନଥିଲେ ପରିଚୟ ନଥିଲା ସେମାନଙ୍କୁ ଲୋକଲୋଚନକୁ ଆଣିବା ପଦ୍ମଶ୍ରୀରେ ସମ୍ମାନିତ କରିବା ଇଏ ଭାରତବର୍ଷର ଗୌରବ ବଢ଼ିଛି ଓଡ଼ିଶାର ଗୌରବ ବଢ଼ିଛି। ବିଜେପିର ପଶ୍ଚିମ ଓଡ଼ିଶା ସବୁଦିନ ଫୋକସରେ ଥିଲା ଆଜି ବି ଅଛି ସାରା ଓଡ଼ିଶା ଫୋକସରେ ଅଛି ସମ୍ବଲପୁରରୁ ଆରମ୍ଭ ହେଉଛି ଏଇ ଯେଉଁ ଉଦ୍ଘାଟନ ଉତ୍ସବ ଯେଉଁ ବାକି ଥିଲା ବହୁତ ଲମ୍ବା ସମୟ ଧରି IIM ଏବଂ ବହୁତ ବଡ଼ ପ୍ରକଳ୍ପ ତାର ଶୁଭ ଉଦ୍ଘାଟନ ହେବ କିଛି ଶିଳାନ୍ୟାସ ହେବ କରନ୍ତୁ ସେମାନେ କରନ୍ତୁ ତାଙ୍କ ରାସ୍ତାରେ ଚାଲନ୍ତୁ ସେମାନେ ବହୁତ କଥା କରୁଛନ୍ତି ସେମାନେ ସୁନା ଛୁଇଁଲେ ଏବେ ମାଟି ହେଇଯାଉଛି ଆଉ ଆମେ ମାଟି ଛୁଇଁଲେ ଏବେ ସୁନା ହେଇଯାଉଛି ସେ ଯାହା ଛୁଇଁଲେ କିଛି ହେବନି ସେଠି ଆମ ସେମାନେ ବହୁତ କଥା ବିଗତ ଦିନମାନଙ୍କରେ କରିଛନ୍ତି ସେକୁ ମୁଁ ଚର୍ଚ୍ଚା କରିବା ଉଚିତ ନୁହେଁ ସେମାନେ ଲୋକହସା ହେଇଛନ୍ତି ନିନ୍ଦିତ ହେଇଛନ୍ତି ଅପମାନିତ ହେଇଛନ୍ତି ଲଜ୍ଜିତ ହେଇଛନ୍ତି। ନିଶ୍ଚିତ ଭାବରେ ଜଣେ ତପସ୍ୱୀ ଜଣେ ସାଧକ ଜଣେ ଯୁଗଜନ୍ମା ଲୋକ ସିଏ ଭାରତବର୍ଷର ପରିବର୍ତ୍ତନ ପାଇଁ ଯେଭଳି କଠିନ ପରିଶ୍ରମ କରୁଛନ୍ତି ଆଉ ସଫଳ ହେଉଛନ୍ତି ସେଥିରେ ସମସ୍ତେ ଭାରତ ଲୋକ 140 କୋଟି ଲୋକ ସମସ୍ତେ ତାଙ୍କ ସାଙ୍ଗରେ ଦଳ ମତ ନିର୍ବିଶେଷରେ ଆଜି ତାଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି। ଓଡ଼ିଶାର ଆଜି ଅଧିକାଂଶ ଲୋକ 93 ଭାଗ ଲୋକ ଆଜି ମୋଦିଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ମଦ ହେଉଛି ସରକାରଙ୍କର ମଦ ଘରେ ଘରେ ପହଞ୍ଚାଇବା ଯୁବକ ଯେଉଁମାने ଆମର ହ୍ୟୁମାନ ରିସୋର୍ସେସ 72 ଭାଗ ଯୁବକ ଅଛନ୍ତି 18 ରୁ 35 ବର୍ଷ ସେମାନଙ୍କୁ ବିପଦଗାମୀ କରାଇବା ସେମାନଙ୍କୁ କର୍ମସଂସ୍ଥାନ ନଦେଇ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି ଯେଉଁମାନେ ଅଛନ୍ତି ଫ୍ରଷ୍ଟ୍ରେସନରେ ଅଛନ୍ତି ସେମାନଙ୍କୁ ଯେଭଳି ଭାବରେ ଇଏ ମଦ ଘର ଘର ପହଞ୍ଚି ଯାଇଛି ପିଇବା ପାଣି ତ ପହଞ୍ଚାଇ ପାରିଲେନି 15,000 କୋଟି ରାଜ୍ୟ କେନ୍ଦ୍ର ସରକାର ଦେଲେ ପିଇବା ପାଣି ଆଜି ପର୍ଯ୍ୟନ୍ତ ଡ୍ରିଙ୍କିଂ ଟେପ୍ ୱାଟର ପହଞ୍ଚି ପାରିଲାନି କିନ୍ତୁ ମଦ ସମସ୍ତଙ୍କ ଘର ଘର ପହଞ୍ଚିବାର ସେଥିରେ ସଫଳ ହୋଇଛନ୍ତି ସରକାର। ଆମ ସରକାର ଆସିଲେ ତ ନିଶ୍ଚିତ ଭାବରେ ଆମ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଯେଉଁ ପରିବାର ହଜାର ହଜାର ଲକ୍ଷ ଲକ୍ଷ ପରିବାର ନଷ୍ଟଭ୍ରଷ୍ଟ ହେଉଛନ୍ତି ସେ ବିଷୟରେ ଆମ ସରକାର ନିଶ୍ଚୟ ଚିନ୍ତା କରିବ। ରାମରାଜ୍ୟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏଥିରେ ସାଧାରଣ ଲୋକ ଅନୁଭବ କରୁଛନ୍ତି କିଏ ଗରିବ ଲୋକଙ୍କୁ 5 ବର୍ଷ 28 ମାସ ଚାଉଳ ଦେଲା ପରେ ପୁଣି 5 ବର୍ଷ ଚାଉଳ ଦେବା ପାଇଁ ଯେ ଗରିବ ଲୋକ କଷ୍ଟରେ ଅଛନ୍ତି ଏ କଥା ବୁଝିବା ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। ନିର୍ବାଚନରେ ଲୋକ ଏଥର ନିର୍ବାଚନ ଲଢ଼ିବେ ଆଉ ମୋଦିଜୀ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବେ ଆଉ ସାଧାରଣ ଲୋକ ଏଥର ନିର୍ବାଚନ ଲଢ଼ିବେ ଏ କଥା ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ନିର୍ବାଚନ ହେବ ଓଡ଼ିଶାରେ ଏବଂ ସାଧାରଣ ଲୋକ ଏଥର ନିଜ ସେମାନେ ଏଥର ବିକଳ୍ପ ସରକାର ବିଜେପିକୁ ବାଛିବେ ଏଇଟା ମନସ୍ଥିର କରିସାରିଛି। ନିର୍ବାଚନ ଫଳାଫଳ ମେ ମାସ ଲାଷ୍ଟ ୱିକ୍ରେ ବାହାରିବ ତୃତୀୟ ସପ୍ତାହରେ ବାହାରିବ ସେଥିରେ ଫଳାଫଳ ଜଣାପଡ଼ିବ ଲୋକ କେତେ ପରିମାଣରେ ତାଙ୍କୁ ସମର୍ଥନ କରୁଛନ୍ତି କେତେ ପରିମାଣରେ ବିଜେପିକୁ ସମର୍ଥନ କରୁଛନ୍ତି ଏକଥା ପ୍ରକାଶ ହେବ।